କରିଛନ୍ତି ଯେଉଁ ହୁରିଆତ ନେତାମାନେ, ସେଇମାନେ ହିଁ ପରିକଳ୍ପନା କରି ଆମର ଭାରତବର୍ଷର ବୀର ଯବାନ, ଭାରତବର୍ଷର ମଉଡମଣି, ଭାରତ ମାତାର ତିଳକ ବୀର 42 ଜଣ ଯବାନଙ୍କର ଜୀବନ ନିର୍ବାପିତ କରିଛନ୍ତି। ତନ୍ମଧ୍ୟରୁ ଆମର ଓଡ଼ିଶାର କବି ରହିଛନ୍ତି, ଯାହାଙ୍କର ଜୀବନ କି ନିର୍ବାପିତ ହୋଇସାରିଛି। ଆଉ ଆଜି ଆମେ ଏଇଠି ଯେଉଁ ସମସ୍ତେ ସମବେତ ହେଇଛେ, ଆମେ ତାଙ୍କରି ଯେଉଁ ମାନେ ତାଙ୍କରି ବଳିଦାନ, ତାଙ୍କରି ଉତ୍ସର୍ଗ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ହୋଇଯାଇଛି ଶହୀଦ ଦିବସ। ଚାଲନ୍ତୁ, ଆଜି ଏହାର କିଛି ସାକ୍ଷାତକାର ନେବା ଏଠିକାର ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ। ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଁ ମହିଳା ସ୍ୱାସ୍ଥ୍ୟ କର୍ମୀ ଅଟେ। ମୁଁ ଜଣେ ବି ମା ଅଟେ। କିନ୍ତୁ ଆଜି ଦୁଇ ଜଣ ଯବାନଙ୍କ ପାଇଁ ଗୋଟିଏ ମା କାନ୍ଦୁନି, ଆଜି ଶହ ଶହ ମାଙ୍କ ଆଖିରେ ଲୁହ। ତାଙ୍କ ଜୀବନ ଅମର ରହୁ। ଆଉ ଦେଶ ପାଇଁ ସେ ଯେଉଁ ଆତ୍ମବଳି ଦେଇଗଲେ, ତାଙ୍କ ମହତ ଜ୍ଞାନର ଆଜି ଇଏ କରିବା ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ପାଇଁ ସ୍ଥିର କରିଥିଲୁ। କିନ୍ତୁ ଯାହା ହଉ, ଆମେ ଏଇ ମେଡ଼ିକାଲ ପରିସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଆଲୋକ ଯେମିତି ଜଳିକିରି ସବୁ ଅନ୍ଧାରକୁ ଦୂରୀଭୂତ କରେ, ଆଉ ଏଇ ଦୁଇ ଯବାନ ସେମିତି ଦେଶ ପାଇଁ ବଳିଦାନ ଦେଇ ଆମ ଆଖିରୁ ଲୁହ ଝରୁନି, ଆଜି ସୁଖର ଲୁହ ଝରୁଛି ଆଉ ଗର୍ବ ମଧ୍ୟ ଅନୁଭବ କରୁଛୁ। ଜଗତସିଂହପୁର ଜିଲ୍ଲାର ସେ ବୀରପୁତ୍ର ଅମର ରୁହନ୍ତୁ। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଯେଉଁଠି ପଢ଼ୁଥିଲେ ସେମାନଙ୍କୁ, ସେ ସ୍କୁଲର ନାଁ ତାଙ୍କ ନାଁରେ ହେବ। ଆଉ ଆମେ ବି ତାଙ୍କ ନାଁ ଆମ ଲିପିବଦ୍ଧ ହୋଇ ରହିବ। ଆମ ଭବିଷ୍ୟତ ପିଢ଼ି ଯେମିତି ସେହିପରି ବୀର ଯବାନଙ୍କ ପରି ଦେଶ ପାଇଁ ଜୀବନ ଦେବେ, କିନ୍ତୁ ପଛେଇବେ ନାହିଁ କେବେ। ଆଜି ମୁଁ ଗୋଟିଏ ମା ହିସାବରେ ନିଶ୍ଚୟ ସବୁ ଗର୍ବ ଅନୁଭବ କରୁଛି। ଏଇ ଦୁଇ ଜଣ ଅମର ରୁହନ୍ତୁ। ଆଜି ଆମେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଆମର ସମସ୍ତ ଏ ଅନୁଷ୍ଠାନର ସମସ୍ତ କର୍ମଚାରୀ ଆଜି ଆମେ ଏ ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ଆମେ ଏକତ୍ରିତ ହେଇଛୁ ଗୋଟେ ମହାନ କାର୍ଯ୍ୟର ସିଦ୍ଧି କରିବା ପାଇଁ। ସେହି ମହାନ କାର୍ଯ୍ୟଟି ହେଉଛି ଆମର ଭାରତ ମାତାର ଯୋଗ୍ୟ ସନ୍ତାନ, ଯେଉଁମାନେ ମା ମାଟି ପାଇଁ ତାଙ୍କର ଜୀବନକୁ ବଳିଦାନ ଦେଇଛନ୍ତି ଆଉ ତାଙ୍କର କର୍ତ୍ତବ୍ୟ ପଥରେ ଆଗେଇ ଯାଇ ତାଙ୍କର ନିଷ୍ଠା, ତାଙ୍କର ପରାକାଷ୍ଠା, ତାଙ୍କର ତ୍ୟାଗ, ଯେଉଁଟାକି ଆଜି ଦେଶ ପାଇଁ ସମସ୍ତଙ୍କୁ ମର୍ମାହତ କରିଛି। ସେ ତାଙ୍କର ନିଜର ପରିବାରର ସ୍ୱାର୍ଥ ତ୍ୟାଗ କରି, ନିଜ ପିଲା, ନିଜ ସ୍ତ୍ରୀ, ବାପା ମାଆଙ୍କର ସ୍ୱାର୍ଥ ତ୍ୟାଗ କରି ଆଜି ଦେଶର ସ୍ୱାର୍ଥରେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ଯେଉଁଟାକି ସାଧାରଣ ଲୋକମାନଙ୍କ ପାଇଁ ଏହା ବହୁତ କଷ୍ଟକର କାମ। ଆମେ ତାଙ୍କରି ପାଇଁ ଆଜି ଆମେ ସୁଖରେ ରହିପାରୁଛୁ। ତାଙ୍କରି ପାଇଁ ଆମେ ନିର୍ଭୟରେ ଚାରିଆଡ଼େ ବୁଲି ପାରୁଛୁ। ଆମେ ଶତ୍ରୁ କବଳରୁ ଆମେ ରକ୍ଷା ପାଇପାରୁଛୁ। ସବୁ କାମରେ ଆମେ ଅଗ୍ରସର ହୋଇପାରୁଛୁ। କେବଳ ସେମାନେ ସୀମାନ୍ତରେ ନିଜ ଜୀବନକୁ ବଳି ଚଢ଼ାଇକରି ଆମକୁ ରକ୍ଷା କରିଛନ୍ତି। ତେଣୁ ସେଇ ସୁଯୋଗ୍ୟ ସନ୍ତାନମାନଙ୍କର ଆଜି ଯେଉଁ ତ୍ୟାଗପୂତ ବଳିଦାନ, ତାହାକୁ ଆମେ ସ୍ମରଣ କରିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଏଠି ପ୍ରାର୍ଥନା କରୁଛୁ, ଯେମିତି ତାଙ୍କ ପରିବାର, ତାଙ୍କ ପିଲାମାନେ ସମସ୍ତେ ସୁଖରେ ରହିବେ, ତାଙ୍କର ଆତ୍ମାର ସଦ୍ଗତି ହେବ ଏବଂ ତାଙ୍କର ପୁନର୍ଜନ୍ମ ଯେପରି ଭଲ ଜନ୍ମ ସେମାନେ ନେଇପାରିବେ। ଏବଂ ଏଥିରୁ ଶିକ୍ଷା ମିଳୁଛି ଯେ ସମସ୍ତେ ଦେଶ ପାଇଁ, ମା ପାଇଁ ଏବଂ ମା ମାଟି ପାଇଁ ଏବଂ ଭାରତ ମାତା ପାଇଁ ସମସ୍ତେ କିଛି କିଛି ତ୍ୟାଗ କଲେ ସମସ୍ତେ ଏହିପରି ଆମେ ଦିନେ ନା ଦିନେ ଆମର ନାଁ ରହିବ ଏବଂ ପିଲାମାନଙ୍କର ନାଁ ରହିବ। ଏତିକି କହି